ସବୁ ଚିତ୍ରକର ବ୍ରହ୍ମାଣ୍ଡେ ଯେବେ ହୋଇବେ ରୁଣ୍ଡ ଗଢ଼ି ନ ପାରିବେ କଦାପି କେହି ଚରମ ପିଣ୍ଡ। କାହାରିଟି କିଛି ଶକତି କେଉଁ କାଳରେ ନାହିଁ, ବିଧିର ବିଧାନ ସମ୍ଭବେ ଅସମ୍ଭବେ ହୁଏ। ସକଳ ଜୀବ ସେ ଗଢ଼ଇ ତାକୁ ଗଢ଼େଇବା କିଏ, ସବୁ ଜୀବେ ଦିଏ ଆହାର ତାକୁ କେହି ନ ଦିଏ। ବିଚିତ୍ର ବିନ୍ଧାଣୀ ରୂପରେ ସବୁ ଜୀବ ଗଢ଼ିଛି, ମୟୂରକୁ କରି ସୁନ୍ଦର କଣ୍ଟା ଗୋଜା କରିଛି। ଶିଶୁମାନଙ୍କର ଓଠରେ ହସ ବୃକ୍ଷରେ ଫଳ, ଜଳେ ଜଳ ଜନ୍ତୁ ଥୋଇଲା ନାରିକେଳରେ ଜଳ। କାହାକୁ କରିଛି ସଂସାରୀ କାହାକୁ ବା ସନ୍ନ୍ୟାସ, ବଡ଼ ଲୋକ କାରେ କରିଛି ଦାସ। ହିଂସା ଜନ୍ତୁଠାରେ ଥୋଇଛି ହିଂସା ପସରା ନେଇ, ମୃଗକୁ ନିରୀହ କରିଛି ତୃଣ ଆହାର ଦେଇ। କାହାକୁ କରଇ ମାହୁନ୍ତ ବସେ ମାତଙ୍ଗ ବେକ, କୁବେର ହୋଇକେ ବସଇ କିଏ ମାଗଇ ଭିକ।